ନମସ୍କାର। ବୈଦିକ ଜ୍ଞାନ ପ୍ରଶ୍ନୋତ୍ତରୀରେ ମୁଁ ଧନଞ୍ଜୟ ବଗର୍ତ୍ତୀ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି। ଆଜିର ପ୍ରଶ୍ନ ରହିଛି, କ'ଣ ଈଶ୍ୱର ଯାହା ଇଚ୍ଛା କରନ୍ତି ତାହା କରିପାରନ୍ତି କି? ତ ଆସନ୍ତୁ ବିଚାର କରିବା। ପ୍ରାୟ ଅଧିକାଂଶ ଲୋକମାନଙ୍କର ଭାବନା ଥାଏ ଯେ ଈଶ୍ୱର ଯାହା ଚାହାନ୍ତି ତାହା କରନ୍ତି, କିନ୍ତୁ ଏହା ଆମର ସମ୍ପୂର୍ଣ୍ଣ ଭୁଲ ଜ୍ଞାନ ଅଟେ। ଈଶ୍ୱରଙ୍କ କ୍ଷେତ୍ରରେ ଯାହା ଇଚ୍ଛା ତାହାର ଅର୍ଥ ଠିକ୍ ରୂପେ ନ ବୁଝିବାରୁ ଆମ୍ଭମାନଙ୍କର ଭ୍ରାନ୍ତି ଧାରଣା ହୋଇଥାଏ। ଜୀବ ଅଳ୍ପଜ୍ଞ, ତାର ଅନେକ ନ୍ୟୁନତା ରହିଛି। ଯାହାର ନ୍ୟୁନତା ଥାଏ ତାର ହିଁ ଇଚ୍ଛା ପୋଷଣ ହୁଏ। ଯାହାର ନ୍ୟୁନତା ନଥାଏ ତାର ଇଚ୍ଛା ମଧ୍ୟ ପୋଷଣ ହୁଏ ନାହିଁ। ଜୀବ ଅଳ୍ପଜ୍ଞତା ହେତୁ ତା ଭିତରେ ଅନେକ ଭୁଲ ଇଚ୍ଛା ବି ଥାଏ। ରାଗ ଦ୍ୱେଷର ସଂସ୍କାର ତା ଅନ୍ତଃକରଣରେ ଥିବାରୁ ଅନେକ ଅନୁଚିତ ଇଚ୍ଛା ମଧ୍ୟ କରିଥାଏ ଏବଂ ଈଶ୍ୱରଙ୍କୁ ନେଇ ମଧ୍ୟ ସେ ସେମିତି ହିଁ ବିଚାର କରେ। ଏହି ବିଷୟକୁ ଆମେ ସମାଧିରେ ହିଁ ଜାଣିପାରିବା ଯେ ଈଶ୍ୱରଙ୍କର କୌଣସି ଇଚ୍ଛା ହୋଇନଥାଏ। ସେ ଇଚ୍ଛା ରହିତ, କୌଣସି ଇଚ୍ଛା କରନ୍ତି ନାହିଁ। ଏହି ପ୍ରଶ୍ନକୁ ଆମେ ଯଦି ଜ୍ଞାନ ଦୃଷ୍ଟିରୁ ବିଚାର କରିବା ତାହେଲେ ଠିକ୍ ଅଛି। ଯଦି ଅଜ୍ଞାନ ଦୃଷ୍ଟିରୁ ବିଚାର କରିବା ତେବେ ଆମକୁ ଠିକ୍ ଲାଗିବ ନାହିଁ। ଏଠି ଜୀବାତ୍ମାର ଯାହା ଇଚ୍ଛା କହିଲେ ସେ ଭିତରେ ଉଚିତ ଓ ଅନୁଚିତ ଏ ଉଭୟ ପ୍ରକାରର ଇଚ୍ଛା ଆସିବ। କିନ୍ତୁ ଈଶ୍ୱର ତ ସର୍ବଜ୍ଞ, ପରିପୂର୍ଣ୍ଣ, ତାଙ୍କର କିଛି ନ୍ୟୁନତା ନଥାଏ, ତେଣୁ କିଛି ଆବଶ୍ୟକତା ମଧ୍ୟ ପଡ଼େ ନାହିଁ। ଯାହାର ନ୍ୟୁନତା ଥାଏ, ଅପୂର୍ଣ୍ଣତା ଥାଏ ବା କୌଣସି ଜିନିଷକୁ ପ୍ରାପ୍ୟ ଥାଏ, ତା ମନରେ ହିଁ ଇଚ୍ଛା ସୃଷ୍ଟି ହୋଇଥାଏ। ଯିଏ ପୂର୍ଣ୍ଣ, ତୃପ୍ତ, ସଦା ଶାନ୍ତ, ସର୍ବପ୍ରାପ୍ୟ, ଈଶ୍ୱରଙ୍କର କୌଣସି ଇଚ୍ଛା ସୃଷ୍ଟି ହୋଇନଥାଏ। ଏହା ମଣିଷର ବିଚାର ଅଟେ। ତେଣୁ ଆମେ ଆମ ଅଳ୍ପଜ୍ଞତା ଦୃଷ୍ଟିରୁ ଏହି ପ୍ରଶ୍ନର ଉତ୍ତରକୁ ବୁଝିବା ପାଇଁ ଚେଷ୍ଟା କରିବା ଯେ ଈଶ୍ୱର ଯାହା ଇଚ୍ଛା କରନ୍ତି ତାହା କରିପାରନ୍ତି ନାହିଁ। ଯେମିତିକି ସେ ନିଜକୁ ମାରି ଆଉ ଗୋଟେ ଈଶ୍ୱର ତିଆରି କରିପାରନ୍ତି ନାହିଁ। ଈଶ୍ୱର କୌଣସି ବିଷୟକୁ ଭୁଲି ଯାଆନ୍ତି ନାହିଁ ବା ଈଶ୍ୱର କୌଣସି ବିଷୟକୁ ଜାଣି ଆଶ୍ଚର୍ଯ୍ୟ ହୁଅନ୍ତି ନାହିଁ। ଈଶ୍ୱର ଜାଣିଶୁଣି କୌଣସି ଭୁଲ କାମ କରନ୍ତି ନାହିଁ। ଈଶ୍ୱର କାହାରିକୁ ପକ୍ଷପାତ କରନ୍ତି ନାହିଁ। ଈଶ୍ୱର କାହାକୁ ବେଶୀ ସୁଖ କିମ୍ବା କାହାକୁ ବେଶୀ ଦୁଃଖ ଦିଅନ୍ତି ନାହିଁ। କର୍ମ ଅନୁସାରେ ଉଚିତ ପରିମାଣରେ ସୁଖ ଦୁଃଖ ପ୍ରଦାନ କରନ୍ତି। ଈଶ୍ୱର ଖାଦ୍ୟ ରୋଷେଇ, ଘର ତିଆରି ଆଦି କାର୍ଯ୍ୟ ମଧ୍ୟ କରିପାରନ୍ତି ନାହିଁ। ଏହା ତାଙ୍କ ନିୟମର ବାହାରେ। ପ୍ରକୃତିରୁ ମାଟି, ପାଣି, ପବନ ଆଦି ତିଆରି ଈଶ୍ୱରଙ୍କ କାମ ଏବଂ ମାଟିରୁ ଇଟା, ଘର ତିଆରି କରିବା ମଣିଷର କାମ। ଗହମ, ଧାନ, ମୁଗ, ବୃକ୍ଷଲତା, ପନିପରିବା ଆଦି ତିଆରି କରିବା ଈଶ୍ୱରଙ୍କର କାମ, କିନ୍ତୁ ଏହାକୁ ନେଇ ଭାତ, ଡାଲି, ତରକାରୀ ତିଆରି କରିବା ମନୁଷ୍ୟର କାମ। ତେଣୁ ଏଠି ଈଶ୍ୱର ଯେକୌଣସି କାମ କରିପାରନ୍ତି ଭାବିବା ଠିକ୍ ହେବ ନାହିଁ। ଈଶ୍ୱର ସୀମା ଲଙ୍ଘନ କରି ଜୀବର କାର୍ଯ୍ୟ କରନ୍ତି ନାହିଁ। ତେଣୁ ଏଠି ସ୍ପଷ୍ଟ ହେବା ଯେ ଈଶ୍ୱର ଯାହା ଇଚ୍ଛା ତାହା କରିପାରନ୍ତି ନାହିଁ।